ସରଘାତ କରିଲୁ। এই জল নিয় মুনি আপন জীবন শান্তি কর জল ভাই ପିଇବୁ ନାହିଁ କେତେବେଳେ ଆମେ ପିଇବୁ ନାହିଁ। হে অন্ধ মুনি মতে তুমি ক্ষমা করে দিও ନା କେତେବେଳେ ତତେ କ୍ଷମା କରିବୁ ନାହିଁ। ଆମର ଏକ ଗୋଟି କୁମାର ଥିଲା ତାହାକୁ ତୁ ସରଘାତ କରିଲୁ କୁଳାଙ୍ଗର। ଆମେ ଯେପରି ପୁତ୍ରକୁ ନେତ୍ରରେ ନ ଦେଖି ଆମେ ଯେଉଁପରି ପୁତ୍ରକୁ হে অন্ধ মুনি ବିମୁଖ হে অন্ধ মুনি ଦେଖୁଛୁ ନାହିଁ। অন্ধ মুনি ଏପରି ଆଜି ତତେ ଅଭିଶାପ ଦେବୁ। না না ଦଶରଥ অন্ধ মুনি ତତେ ଅଭିଶାପ ଦେବୁ। শুনন্ত মুনি ମୁଁ ନ ଜାଣି ଏ କର୍ମ କରିଛି ମୁଁ ସତ୍ୟ କରି କହୁଛି ଆପଣଙ୍କର ପୁଅକୁ ନ ଜାଣି ଏ କର୍ମ କରିଛି ହେ ଦଶରଥ ଅନ୍ଧ ମୁନି ତତେ କେତେବେଳେ ଆମେ କ୍ଷମା କରିବୁ ନାହିଁ। ଚାଲ ତୁମକୁ ନା ନା ଚାଲ ତୁମକୁ ଅଯୋଧ୍ୟାପୁରରେ ନେଇ ତୁମର ପୁଅ ପରି ତୁମକୁ ମୁଁ ପାଳନ ପୋଷଣ କରିବି ଚାଲ ନା ନା ଆମେ କେତେବେଳେ ଯିବୁ ନାହିଁ। ନା ତ ଜଳ ଆମେ କେତେବେଳେ ପିଇବୁ ନାହିଁ। ଚାଲ ଅନ୍ଧ ମୁନି ଆମେ ଯେଉଁପରି ଆମର ତୁମର ଶ୍ରବଣ ଯେଉଁ ପରି ତୁମକୁ ଧୂଳି ଆମେ ଆମର ପୁତ୍ରର ମୁଖ ଦେଖି ନ ପାରିଲୁ। ଆମେ ତତେ ଅଭିଶାପ ଦେଉଛୁ ତୁ ପରା ତୋର ବାପର ମୁଖ ନ ଦେଖି ମରିବୁ। ତୋ ପୁଅର ମୁଖ ନ ଦେଖି ମରିବୁ। ଏ ଅନ୍ଧ ମୁନି ସେଇଠି ଆଜ୍ଞା ଦଶରଥଙ୍କୁ